ମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୁଁ ପରିବା ପକେଇକି ଉପମା ବନେଇବି। ଉପମାକୁ ଏଥିରେ ଟିକେ ହାଲକା ଭାଜି ନେଇଛି, ଏଥିରେ ଟିକେ ପତ୍ରକୋବି, ଫୁଲକୋବି, ତା ସହିତ ଆଳୁ, କଞ୍ଚା ଲଙ୍କା, ଆଉ କ'ଣ ଟମାଟୋ, ଆଉ ତ କିଛି ପଡ଼ିବନି ଯେହେତୁ ପିଆଜ ହଙ୍କା। ନାନୀଙ୍କର ଆଜି ଗୁରୁବାର, କଞ୍ଚା ଆଗ ମୁଁ ସୋରିଷ ଜିରା ଟିକେ ଫୁଟେଇ ଦେଇଥିଲି, ତା'ପରେ କଞ୍ଚା ଲଙ୍କା ଟମାଟୋ ପକେଇଦେଲି, ତା'ପରେ ଆଳୁ ଆଳୁ ଟିକେ, ତା'ପରେ ପତ୍ରକୋବି, ଫୁଲକୋବି। ତ ସିଝିଗଲା ପରେ ମୁଁ ହାଲକା ପାଣି ଦେଇଦେଇଛି, ପାଣି ଫୁଟିଗଲା ପରେ ମୁଁ ସୁଜିଟାକୁ ପକେଇ ନେବି। ତ ଆପଣମାନେ ଦେଖିପାରୁଥିବେ ଏବେ ପାଣି ଆସ୍ତେ ଆସ୍ତେ ଫୁଟୁଛି, ତ ପୁରା ଫୁଟିଗଲା ପରେ ମୁଁ ପକେଇ ନେବି। ଉପମା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତ କେମିତି ହେଇଛି। ମୁଁ 2-3 ଥର ବନେଇଲି, କିନ୍ତୁ ଭାରି ଟେଷ୍ଟ ଲାଗୁଛି। ଯେମିତି ବନେଇଲେ ଭାବିଥିଲି କ'ଣ ତରକାରୀ କରିବି ବୋଲି ଉପମାକୁ, ତ ଲେଟ୍ ହେଲା, ଏହା ତରକାରୀ କିଛି କରିପାରିବିନି, ଗୋଟେ ପରିବା ପକେଇକି କରିଦେଲେ ଭଲ ଲାଗିବ, ଖାଇଦେବା। ଚାଲନ୍ତୁ ଯିବା ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ମା ଆମର ବିରି, ତ ଏଥିରେ ଚାଉଳ ବତୁରାଇଛନ୍ତି, ତ ପିଠା ହେବ। କେଉଁ ପିଠା ବନଉଛି କ'ଣ କରୁଛି, ମାଆଙ୍କୁ କାଲି କହିଥିଲି ମା ମୁଁ ଏମିତି ପିଠା ବନେଇକି ଖାଇବି, ମା ନା ଆମର ସକାଳଠାରୁ ବିରି ଚାଉଳ ବତୁରାଇ ଦେଇଛନ୍ତି, ମୁଁ କେଉଁ ପିଠା ବନଉଛି ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି, ତ ସେୟାର କରିବି କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖୁଛି। ଫାଷ୍ଟ ରୋଷେଇ, ତ ଡାଲମା ଯେହେତୁ ଆଜି ଗୁରୁବାର, ଡାଲମା କରିଦେଇଛି, ଆଳୁ ସିଝାଇଥିଲି ନା ଆଳୁରେ ଟିକେ ପିଠଉ ବନେଇ ଦେଇଛି, ସହିତ କୋବି ଭଜା। ତ ସାଧାରଣ ଖାଇବା ହେଉଛି ଆଜି ଏତିକି, ଡାଲମା, କୋବି ଭଜା, ତ ଆଳୁ ପିଠଉ। ଫାଷ୍ଟ ଆପଣମାନେ ଦେଖିଲାନ୍ତୁ ରୋଷେଇ ସାରିଲାମ, ତ ଯାଇକି ବସିଥିଲି, ବାବୁ କହିଲେ ଖୁଡ଼ି ମୋତେ ଖାଇବାକୁ ଦେଇଦେ, ତ ଭାତ ତା ସହିତ ଡାଲମା, କୋବି ଭଜା, ଆଳୁ ପିଠଉ ବନେଇଥିଲି। ତ କାଲି ରାତିରେ ଯେଉଁ ଭାଇ ମାଛ ଆଣିଥିଲେ, ଛୁଆ ତ ଖାଇବେ ନା, ତ ମାଛ ଭଜା। ଏବେ ନା ଟାଇମ୍ ଆସି ଗୋଟେ ହେଇଗଲାଇଁ, ତ ଆପଣମାନଙ୍କୁ ଦେଖୁଥିଲି ବାବୁଙ୍କୁ ଖାଇବାକୁ ଦେଇଦେଇଥିଲି, ବାବୁଙ୍କୁ ଖାଇବାକୁ ଦେଇକି ବାବୁ ଖାଇସାରିଲେ, କିନ୍ତୁ ସାହୁନ ବି ଶୋଇପଡ଼ିଛି, ଇଏ ବି ଦୋକାନରୁ ଆସିକି ଏଠି ଶୋଇପଡ଼ିଛନ୍ତି, ନାନୀ ରୁମ୍ରେ ଅଛନ୍ତି, ଭାଇନା ବୋଧେ ଯାଇଛନ୍ତି କାହିଁ ଆସିନାହାନ୍ତି। ଆପଣମାନେ ଜାଣିଥିବେ ମା ତ ବଡ଼ ମାଆର ପଟେ ଅଛନ୍ତି, ଲକିନା ମାଆଙ୍କ ରୁମ୍ରେ ଶୋଇଛି। ମୁଁ ଏଠି ଆସିକି ମୋବାଇଲ ଦେଖୁଥିଲି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ବନେଇବାକୁ ଯାଉଥିଲି, ତ ମୋ ଫ୍ରଣ୍ଟ କ୍ୟାମେରାଟା କିଛି ଢାପସା ଆସିଲା, ମୁଁ କ'ଣ କଲି ନା, ଯେହେତୁ ସାହୁନ ପକେଇକି ଭାଙ୍ଗି ଦେଇଛି, ସେଟାର କାଚଟା ପୁରା ଭାଙ୍ଗି ଦେଇଛି ନା, ମୁଁ କ'ଣ କଲି ନା ଏଇ ଲୁଗାର ତସି ନା, ତ ଟିକେ ତାକୁ ଇଏ କରିକି ଭର୍ତ୍ତି କରିଦେଲି, ସେ ପୁରା ଢାପସା ହେଇଗଲା, ପୁରା ଅନ୍ଧାର ଆସୁଛି, କିଛି ବି ମାନେ କ୍ୟାମେରାଟା ଜମା ବାଗ ଆସୁନି। ତ ମୁଁ ନାନୀଙ୍କଠୁ ମୋବାଇଲ ଆଣିକି ନା ବୋଲି, ନାନୀ ତ ତୁମ ମୋବାଇଲଟା ମୋତେ ଦିଅ ଟିକେ ଭିଡ଼ିଓଟା ବନେଇଲେ ନା, ନାନୀଙ୍କଠୁ ମୋବାଇଲ ଆଣିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଦେଖାଯାଉ ମୋବାଇଲଟା ଟିକେ ସଜ କେମିତି କରିବି, କାହିଁକିନା ମୁଁ ନିଜେ ବି ଜାଣିନି, ତ ଧାପସା ହେଇଗଲା ଯେମିତି, ମୁଁ କ'ଣ କଲି ନା ବୋଲି ବୋଧେ କ'ଣ ଗୋଟେ ପଶି ଯାଇଛି ନା କ'ଣ, ମୁଁ ଥିଲି ଲୁଗାର ଦଶିଟା ଟିକେ ଭର୍ତ୍ତି କରିଦେଲି, ତ ସେ ପୁରା ଅନ୍ଧାର ହୋଇଗଲା। ଆପଣମାନଙ୍କୁ ବି ଦେଖେଇବି କାହିଁକିନା କିଛି ଚାର୍ଜ ନାହିଁ, ଚାର୍ଜ ବସେଇଛି, କିଛି ଚାର୍ଜ ହେଇଯାଉ, ଚାର୍ଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୋର ବି ଦେହଟା ଆଜି ଟିକେ ଭଲ ନାହିଁ, କାହିଁକିନା ମୋତେ ଖାଲି ମନ୍ଦା ମନ୍ଦା ଲାଗିକିନା କିଛି ଭଲ ଲାଗୁନି, ମୁଁ କରୁଥିଲି ମନେ ପଡ଼ିଗଲା ଆପଣମାନଙ୍କ ପାଇଁ, କିଛି ସକାଳୁ କିଛି ବି ଭିଡ଼ିଓ ବନେଇନି, ଯାଉଛି କିଛି ବନେଇଦେବି, ତ ବନେଇ ଦେଇକି ଯାଉଛି, ତା'ପରେ ଖାଇବୁ। ଟାଇମ୍ ତ ଆସି ଗୋଟେ ହେଇଗଲା ହିଁ ସକାଳ, ହେଲେ ଆପଣମାନଙ୍କୁ ଦେଖାଉଥିଲି, ଅଧା ବି ଦେଖେଇଛି, ଫୁଲ୍ ଦେଖେଇନି। ଉପମା କରିଥିଲି ଯେଉଁ ପରିବା ପକେଇକି, ଉପମା ନାନୀ ମୁଁ ଲକି ଖାଇଥିଲୁ, ଇଏ ମନ୍ଦିରରୁ ଆସିକିନା ଚା ପିଇଥିଲେ, ତା ସହିତ ନଡ଼ିଆ ମଣ୍ଡା ଯେଉଁ ମା ତିଆରି କରିଥିଲେ ଖାଇଥିଲେ, ଭାଇ ବି ମୁଗ ମଣ୍ଡା ଖାଇଥିଲେ, ଆଉ ମୁଁ ତ ଖାଇବିନି ଆପଣମାନେ ଜାଣିଥିଲେ, ଯେହେତୁ ମୁଗ ଆଉ ତା ସହିତ ଚାଉଳ ଗ୍ୟାସ୍ ହେଇଯିବ ନା, ମୁଁ ସେଥିପାଇଁ ଖାଇଲିନି ଆଜି, କାଲି ଖାଇଥିଲି କିନ୍ତୁ ଆଜି ଆଉ ଖାଇଲିନି। ନାନୀ ବି ଖାଇବେନି କାହିଁକିନା ତାଙ୍କର ଗ୍ୟାସ୍ ପେଟ, ସେଥିପାଇଁ ମୁଁ ସିମେଇ ଉପମା ବନେଇ ଦେଇଥିଲି, ଆମେ ସରି ଉପମା ବନେଇ ଦେଇଥିଲି, ଖାଇଲୁ, ଖାଇକି ଆଉ ଖାଇନୁ କାହିଁକିନା ଜାଣିଥିବେ ଉପମା ଖାଇଲା ମାନେ ଭୋକ ହେବନି, ଚୁଡ଼ା ଉପମା ଗୋଟେ, ସିମେଇ ଯେଉଁ ସୁଜି ଉପମା ଗୋଟେ, ଆଉ କ'ଣ ଏମିତି ଖାଇଲେ ଭୋକ ହେବନି। ଚାଲନ୍ତୁ ଯିବା ଏବେ ଖିଆ ପିଆ ସାରିଦେବା, ଖାଇସାରିକି ଆପଣମାନେ ସାଥିରେ କଥା ହେବେ। ଏବେ ଟାଇମ୍ ଆସିକି 2:30 ଖଣ୍ଡେ ହେଲାଣି, ମୁଁ ନା ଗୋଟେ 1:30 ବେଳେ ତା ବାବାଙ୍କୁ ଖାଇବାକୁ ଦେଲି, ଖାଇବାକୁ ଦେଇକି ତ ସିଏ ଶୋଇଥିଲା, ସିଏ ବି ଉଠିଲା, ତାକୁ ଖୁଆଇଲି, ତ ମାଛ ଖାଇବେ ବୋଲିକି ହେଲା, ସେ ମାଛ ମୁଁ ଖୁଆଇ ପାରିବିନି, ମନା କଲି, ମାଆ ମୋତେ କହିଲେ ଚଲ ମାଛ ଖୁଆ ପୁଅକୁ, ମୁଁ ମନା କଲି ଖୁଆଇ ପାରିବିନି ବୋଲିକା,
ହେଲେ କ'ଣ ହେବ ନା, ସେଠୁ ତା ବାବା ଯେହେତୁ ଖାଉଥିଲା ସେ କାନ୍ଦିଲା ଖାଇ ବୋଲି ମୁଁ ଟିକେ ତାକୁ ଯେତିକି ଛଡ଼େଇକି ଦେବା କଥା ଦେଇଛି, ମୋତେ ଖଟା ଖାଉଥିଲା, କୋଳି ଖଟା ନା ଖଟା ଲାଗିଗଲା କି କଣ୍ଟା ଲାଗିଗଲା ମୁଁ ଠିକ୍ସେ ଜାଣିନି, ତ କାନ୍ଦିକି ବାନ୍ତି କରିକି ଲୁହ ସିଙ୍ଗାଣି ଏକାଠି କରିକି ତ ନାନୀ କହିଲେ କଣ୍ଟା ଖୁଆଇ ଦେଲା ଲୋ, ମାରିଦେଲା ଲୋ ମୋ ପିଲାକୁ, ଯେତେ ଗାଳି କଲେ ସେଠୁ ତା ବାବା ଗଲେ ଦୁଇଟା କଦଳୀ ଆଣିଲେ ତାକୁ ଖୁଆଇଲି। ତାପରେ ଭାଇ ବି ଆଣିଥିଲେ ଆଇସ୍କ୍ରିମ୍ ଖାଇଲା, ଖାଇକିନା ହେଠି ଗଡ଼ୁଛି, ଭାଇ ଭାତ ଖାଉଛନ୍ତି ନା ମାଛ ଯେହେତୁ ଖାଉଛନ୍ତି, ମୁଁ ତାକୁ ଆଣିଲି ହେରି, ନାନୀ କହିଲେ ତାକୁ ନେଇଯାଉ ନ କହେ ମୁଁ ନା କାକା ଖାଇବି, ସେ ଯେହେତୁ ଖାରପାଣିଆ ମାଛ ବହୁତ କଣ୍ଟା ନା ସେଥିରେ ହେଠି। ହେଲେ କହୁଛି ଯିବି ହେରି, ଏଇଠି ବସିଛନ୍ତି ମୋତେ ରାଗିକି କିନ୍ତୁ ଦେଇନି, ମୁଁ ବହୁତ କାନ୍ଦିଲା ନାନୀ ମୁଁ ବା ସାହୁ ବାବୁ ଇଏ, ତମେ କାନ୍ଦି ପକେଇଲା, ମୋ ଭାଇ ଘର ନଥିଲେ, ଭାଇ ଆସିଲା ପରେ ବହୁତ ବି ରାଗେଇଲେ, ମାଆ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ହାଇ କରିଦେଲୁ, ହାଇ କରିଦେଲୁ, ମାମୁଁ ଘର ଯିବ, ମାଇଁକି ଦେଖିବାକୁ, ମାଇଁକି ଦେଖିବାକୁ ଯିବ, ମାଇଁ ରଖିଲା, ମାମା ରଖିଲା, ଖନ୍ନା ବଚନ ଆପଣମାନଙ୍କୁ ବିଡ଼ି ଚାଉଳ ମା ବତୁରେଇଥିଲେ ଦେଖେଇଛି, ସାହୁନ ଯେହେତୁ କଣ୍ଟା ଖାଇକି ବାନ୍ତି ହୁଆ କରିଦେଇଥିଲା, ମୁଁ ଆଉ ଛଡ଼େଇ ପାଇଲିନି ବିରି, ମା ଆମର ଛଡ଼େଇ ଛଡ଼େଇ କରି ଗ୍ରାଇଣ୍ଡିଂ ହୁଆ କରି ଥୋଇଦେଇଥିଲେ, କହିଲେ ଝିଅ ଲୋ ଯଦି ଆଜି କରିବୁ କରିବୁ ନ କାଲି ସକାଳେ କରିବୁ, ତ ମୁଁ ଯଦି ପ୍ରେସରରେ କରିବି ଆପଣଙ୍କୁ ଦେଖେଇବି, ନହେଲେ ଯଦି ଚକୁଳି ପିଠା ବି ବନେଇଲା ବେଳେ ଆପଣଙ୍କୁ ଦେଖେଇବି, ତ ମୁଁ ଛଡ଼େଇଲା ବେଳେ ଆପଣମାନଙ୍କୁ ଦେଖେଇ ପାଇଲି। ବି ଟାଇମ୍ ଆସିକି 8:30 ହେଇଗଲା, ଆଜି ମୋର ଡେରି ହେଲା, ମୁଁ ରୁଟି କିନ୍ତୁ କରିକି ଥୋଇଦେଇଥାନ୍ତି, ମୁଁ ଚକଡ଼େଇ କେତେବେଳେ ଥୋଇସାରିଲା, ତ ଏଥିରେ ଅଳ୍ପ ଥୋଇଛି, ଏଥିରେ ଅଳ୍ପ ଥୋଇଛି, ଇଏ ନା କହିଲେ ମୁଁ ଏକାଥରେ ପରିବା ନେଇକି ଯିବି, ତ ଏଠି ସନ୍ତୁଳା ବସେଇ ଦେଇଛି ଜାଣିଥିବେ ଆପଣମାନେ, ଆଳୁ ବାଇଗଣ ତା ସହିତ କଖାରୁ ଟିକେ ଆଉ କୋବି ଟିକେ ପକେଇ ଦେଇଛି, ତ ପାଣି ସନ୍ତୁଳା ବନେଇ ବୋଲି ବସେଇ ଦେଇଛି, ଯାଉଛି ଏପଟେ ବେଲାବେଲି କରିଦେବି, ବେଲି ଦେଇକି ତ ସହିତ ରୁଟିଟା ଆପଣମାନେ ଜାଣିଥିବେ ସେକା ହେବନି, ତ ଖାଲି ଟାୱାର ପଡ଼ିକି ହେବ, କରିସାରିଲା ପରେ ଆପଣମାନେ ସେଥିରେ କଥା ହେଉଛି। ସନ୍ତୁଳା ହେଲା ଫୁଟେଇକି ରଖିଦେଇଛି, ରୁଟି ବି ସେକି ସାରିଲାଣି, ତ ଏଥିରେ ଆମେ ବାଇଗଣ ଟମାଟୋ ସେକା ବସେଇକି ଆମେ ଭାତ ଖାଇବୁ ଦେଖେ, ତ ଚାଲନ୍ତୁ ଯିବା ଏବେ ରୋଷେଇଟା ସାରିଦେଇକି ରୋଷେଇ ଘରୁ ପଳେଇ ଗଲା ପରେ ଆପଣମାନେ ସେଥିରେ କଥା ହେଉଛି। ମା ଆମର ନା ଶୁଣ୍ଠି ପୋଡ଼ିକି ଆଣିଲେ ଛେଚିବେ ବୋଲିକା, ମୁଁ ଖାଇବି ବୋଲିକା, ଇଏ କହୁଛି ମୁଁ ଛେଚିବି, ମାଆଙ୍କୁ ଜମା ଦେଉନି, ଛେଚ ଛେଚୁଛି, ହଁ ମାଆକୁ ଦେ, ଆଜି ତିନିଟା ମୁଁ କହିଲି ଟିକେ ଗୋଡ଼ ଘସିଥିଲୁ, ଗୋଡ଼ ଘସିଥିଲା, ହାଇ କରିଦେଲୁ, ଛେଚୁଛି, ମାଆକୁ ଦେ ମାଆ ଛେଚି ଦେବେ, ଏ ଦେଖୁନା ହଉନି।